হাই এভরি ওয়ান টু সহজ শিক্ষা পিলামানে মানে এই ভিডিও দেখা যে মেট্রিক গাইড উপরে দুই জন বরিষ্ঠ শিক্ষক অভিজ্ঞপ্রাপ্ত শিক্ষক মানে কণ কিন্তু ইতিহাস রাজনীতিবিজ্ঞান এবং ভূগোল অর্থনীতি বিষয় সে মতামত কণ রথম সেকশন দেখা ইতিহাস এবং রাজনীতিবিজ্ঞানের পিলা মানে কিভাবে ভাবে ভাল মার্ক অচিভ করে পে সে কন্ট ପିଲାମାନେ ଚଳିତ ବର୍ଷ ମେଟ୍ରିକ୍ ପରୀକ୍ଷାରେ ସାମାଜିକ ବିଜ୍ଞାନ ଇତିହାସ ବା ଯେଉଁଟା କହିପାରିବା ଇତିହାସ ରାଜନୀତି ବିଜ୍ଞାନରେ ଭଲ ନମ୍ବର ରଖିବାକୁ ହେଲେ ତୁମମାନଙ୍କର ଇତିହାସ ଓ ରାଜନୀତି ବିଜ୍ଞାନ ବିଷୟର କେତୋଟି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ପ୍ରଥମତଃ ଜାଣିବା ଉଚିତ ଯେ ଏ ବର୍ଷ ପାଠ୍ୟକ୍ରମ ତିରିଶ ପରସେଣ୍ଟ ବାଦ କରିଦିଆଯାଇଛି ବା ତିରିଶ ପରସେଣ୍ଟ କଟାଇ ଦିଆଯାଇଛି ଦ୍ୱିତୀୟ ଦ୍ୱିତୀୟତଃ ମନେ ରଖିବାକୁ ହେବ কেও বিষয়ু প্ৰশ্ন আচিব তৃতীয়তঃ মনে ৰখিব হ'ব যে এছ এ ৱানু কেতেশত আমাৰ নম্বৰ আচিব আৰু এছ এ টুৰু কেতিয়া প্ৰত্যেক নম্বৰ আচিব চতুৰ্থতঃ নম্বৰ বিভাজন আৰু কোচ্চন পেটৰ্ণ বিষয় আমাক নিহাতি ভাৱ সৈতে দেখিব পাৰিব দেখ চলিত বৰ্ষৰ পাঠ্যক্ৰম বিষয় গুড়িক হ'লে ইতিহাসৰ প্ৰথম যে যা যাহাঠগুড়িক ৰচি সেই বিষয় লিখিছিল ৰাজনীতি বিজ্ঞানৰ মানে দ্বিতীয় তৃতীয় চতুৰ্থৰ চতুৰ্থ দায়ৰ দুই নম্বৰ পাঠ এইপৰি କ'ଣ କ'ଣ ପାଠ ଅଛି ସେ ଏଠି ମେନ୍ସନ୍ କରିଦେଇଛନ୍ତି ସେହିପରି ଏସ୍ଏ ୱାନରୁ ତିରିଶ ପ୍ରତିଶତ ପ୍ରଶ୍ନ ଆସିବ ଓ ଏସ୍ଏ ଟୁରୁ ସତୁରି ପ୍ରତିଶତ ଆମର ପ୍ରଶ୍ନ ଆସିବ ଇତିହାସ ଓ ରାଜନୀତି ବିଜ୍ଞାନରୁ ପଚିଶ ନମ୍ବର ଅବଜେକ୍ଟିଭ୍ ପ୍ରଶ୍ନ ଆସିବ ତନ୍ମଧ୍ୟରୁ ଇତିହାସ ପନ୍ଦର ନମ୍ବର ଓ ରାଜନୀତି ବିଜ୍ଞାନ ଦଶ ନମ୍ବର ରହିବ ସବଜେକ୍ଟିଭ୍ ବା ବିଷୟ ଭିତ୍ତିକରୁ ପନ୍ଦର ନମ୍ବର ଆସିବ ସେଥିମଧ୍ୟରୁ ଇତିହାସ ଆଠ ନମ୍ବର ଓ ରାଜନୀତି ବିଜ୍ଞାନ ସାତ ନମ୍ବର ଇତିହାସର ଚାରି ଗୁଣନ এক বলে অর্থাৎ পিছনা চারি মার্কর গোটে দুই মার্কর দুইটা অর্থাৎ চারিমার্ক পিল প্রথমে সেই মার্ক প্যাটর্ন গুড়ি কই কেউঠে মার্ক আমার আসব যা ফলে আমি সেই সাবজেক্টগুড়ি ফোকস করে পারা নেক্সট রাজনীতিবিজ্ঞানর তিন মার্কর গোটে এবং দুই মার্কর দুইটা অবজেকটিভ পেপর বহু অবজেকটিভ পেপর কোণ বহু বিকল্প বা এ বিসিডি যে চারটি অপশন দে এপৰি চাৰোটি প্ৰশ্ন আচিব বহু বন চিকিউ প্ৰশ্নৰ উত্তৰ বাছিলা বেলেগ অধিক যত্নৱান হেবা দৰকাৰ কাৰণ থাকে ভুল হৈগলে বা তাহু আুনি থাকে মূল্যংকন কৰি পাৰিবা নাহি সেইপৰি ভূগোল অৰ্থনীতি চেকচন শ্ৰীকান্তু ছাৰ কণ কৈছে সেই দেখিবা দেখ ଚଳିତ ବର୍ଷ ଦଶମ ଦଶମ ପରୀକ୍ଷା ଛାତ୍ରଛାତ୍ରୀମାନେ ଦେବେ ମାଧ୍ୟମିକ ଶିକ୍ଷା ପରିଷଦର ଓଡ଼ିଶା ଦ୍ଵାରା ପ୍ରଚଳିତ ସାମାଟିଭ୍ ଆସେସମେଣ୍ଟ ଟୁ ଫାଇନାଲ୍ ଇୟର୍ ଏଣ୍ଡ ଏକ୍ଜାମରେ ସାମାଜିକ ବିଜ୍ଞାନ ଅର୍ଥାତ୍ ଭୂଗୋଳ ଅର୍ଥନୀତି ବିଷୟରେ କିଭଳି ଭାବରେ ଆମେ ଭଲ ମାର୍କ ଆଣିପାରିବା ସେ ନେଇ ଏଠାରେ କିଛି କହିଛନ୍ତି ଅବଜେକ୍ଟିଭ୍ ପଚିଶ ମାର୍କ ଯଥା ଭୂଗୋଳ ପନ୍ଦର ଓ ଅର୍ଥନୀତି ଦଶ ମାର୍କ ଓ ସବଜେକ୍ଟିଭ୍ ପନ୍ଦର ମାର୍କ ଯଥା ଭୂଗୋଳରୁ ଆଠ ମାର୍କ ଅର୍ଥନୀତିରୁ ସାତ ମାର୍କ ଏହି ହିସାବରେ ଆସିବ ଛାତ୍ରଛାତ୍ରୀମାନେ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଅନୁଗତ ହେବା ଉଚିତ ଭୂଗୋଳର ପ୍ରଥମେ ଦେଖିବା ପ୍ରଥମ ଅଧ୍ୟାୟ ସମ୍ବଳ ଚତୁର୍ଥ ଅଧ୍ୟାୟ ଖଣିଜ ସମ୍ବଳ ପଞ୍ଚମ ଅଧ୍ୟାୟ ଶକ୍ତି ସମ୍ବଳ ଷଷ୍ଠ ଅଧ୍ୟାୟ କୃଷି ଅଷ୍ଟମ ଅଧ୍ୟାୟ ପରିବହନ ଓ ଯୋଗାଯୋଗ ଏବଂ ବାଣିଜ୍ୟ ଆଉ ଅର୍ଥନୀତିରେ କ'ଣ କ'ଣ ରହିଛି ପ୍ରଥମ ଅଧ୍ୟାୟ ଅର୍ଥନୀତିକ ବିକାଶ ତୃତୀୟ ଅଧ୍ୟାୟ ଆମର ଉଦ୍ୟୋଗ ବିକାଶ ରହିଛି ସେହିପରି ଟମ୍ ୱାନ୍ ଏଣ୍ଡ ଏକ୍ଜାମିନେସନ୍ ପର୍ଯ୍ୟନ୍ତ ପଢ଼ାଯାଇଥିବା ଭୂଗୋଳ ଅର୍ଥନୀତି ଗୁଡ଼ିକ ହେଲା ସମ୍ବଳ ଖଣିଜ ସମ୍ବଳ ଶକ୍ତି ସମ୍ବଳ ଏବଂ ଅର୍ଥନୀତିର ଅର୍ଥନୈତିକ ବିକାଶରୁ ତିରିଶ ନମ୍ବର ମାର୍କ ଆସିବ ସେହିପରି ଟମ୍ ୱାନ୍ ଏଣ୍ଡ ଏକ୍ଜାମିନେସନ୍ରେ ପରେ ପଢ଼ାଯାଇଥିବା ବିଷୟଗୁଡ଼ିକ କୃଷି ପରିବହନ ଯୋଗାଯୋଗ ବାଣିଜ୍ୟ ଏବଂ ଅର୍ଥନୀତିର ଉଦ୍ୟୋଗ ବିକାଶରୁ ଆମର ସତୁରି ପ୍ରତିଶତ ନମ୍ବର ଆସିବ ତେଣୁ ପିଲାମାନେ ଏଗୁଡ଼ିକୁ ଆମକୁ କମ୍ ଫୋକସ୍ କରିବାକୁ ପଡ଼ିବ ଅଧିକ ଫୋକସ୍ କେଉଁଥିରେ କରିବା ଆମର

তুমাৰ গাইড যে কিপৰি ভাৱে ভাল ভাৱে এটেণ্ড কৰি পাৰিবা ক'গুড়ি পঢ়িবা তুমি উপযোগী হৈ পাৰি থৰ ৱাচিং